ए घर हिँड वीर सुनेन्द्र साय जन्म ग्रहण गरिर जन्मबाटटी खिण्डा गाँडे पहचिचु एटि व्यापक आयोजन गराइन्छु वीर सुरेन्द्र सायको प्रतिमूर्ति এঠাই বিভিন্ন স্কুলৰ ছাত্ৰ ছাত্ৰী মানে পহাৰে সভা হ'ব কিসম্পৰ এঠাতে পহিব কেন্দ্ৰমন্ত্ৰী ধৰ্মেদপা পহঁচিব আৰু সবুঠাৰ গুৰুত্বপূৰ্ণ দৃশ্য মই দেখাইবি বীৰ সুৰেন্দ্ৰ ছয় যোন জাগে জন্ম হৈছিল সেই হ'ল জন্মপীঠ যে জন্মগ্ৰহণ কৰিলে সেই ঘৰক সংৰক্ষিত কৰি ৰখাই এই মাটি ঘৰে তাক প্ৰখা যি ছাত তিয়াৰী কৰি কিন্তু ভিতৰত এই জাগেৰে বীৰ সুৰেন্দ্ৰ ছয়ৰ জন্ম হৈছিল ଆବିର୍ଭାବ ହେଇଥିଲା ଇଏ ହେଉଛି ସେଇ ଜାଗା ପୁଣ୍ୟ ଭୂମି ପୁଣ୍ୟ ମାଟି ଏବଂ ଏ ଯେଉଁ ମାଟି ଘରର ଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି ଏହାକୁ ସଂରକ୍ଷିତ କରିକି ରଖାଯାଇଛି ଉପରେ ଛାତ କରାହୋଇଛି କିନ୍ତୁ ଏ ଯେଉଁ ମୂଳ ଘରଟି ଭାଙ୍ଗିଯାଇଛି କେବଳ କାନ୍ଥର କିଛି ଅଂଶ ରହିଛି ଏଇ ଘରେ ହିଁ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ ଏହାକୁ ଏକ ସ୍ମାରକ ହିସାବରେ ସଂରକ୍ଷିତ କରିକି ରଖାଯାଇଛି ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ ସିଧାସଳଖ ଦୃଶ୍ୟ ଅନ୍ୟପକ୍ଷରେ ବାହାରେ ରହିଛି ବୀରଙ୍କର ପ୍ରତିମୂର୍ତ୍ତି ରହିଛି ସକାଳୁ ଏଠାରେ ମାଲାର୍ପଣ ସରିଛି ଏଠି ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା ହୋମ କରାଯାଇଥିଲା ହୋମସ୍ଥଳ ଦେଖାଉଛୁ ଏବଂ ଆଜି ଏଠାରେ ସାଧାରଣ ସଭା କରାଯିବ ଦୁଇଶହ ପନ୍ଦରତମ ବୀରସୃନ୍ଦ ସାଙ୍କ ଜୟନ୍ତୀ ସମାରୋହ ଏଠାରେ ପାଳନ କରାଯିବ ଏଠି ମଧ୍ୟ ବିଭିନ୍ନ ରାଜନେତାମାନେ ଆସିବେ ଅତିଥିମାନେ ଆସିବେ ସ୍କୁଲର ଛାତ୍ରଛାତ୍ରୀମାନେ ପହଞ୍ଚିଛନ୍ତି ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ପ୍ରତିବର୍ଷ ଏଠାରେ ଖୁବ୍ ଧୁମ୍ଧାମରେ ବୀରକୁ ସ୍ମରଣ କରାଯାଏ ଏବଂ ତାଙ୍କର ତ୍ୟାଗପୁତ ଜୀବନ ସଂଗ୍ରାମୀ ଜୀବନ ସମ୍ପର୍କରେ ଆଲୋକପାତ କରାଯାଏ ସ୍ମୃତି ଚାଳଣ କରାଯାଏ କି ସମୟରେ ସେହିକ୍ରମ ଆରମ୍ଭ ହେବ ଏବଂ ତାପରେ ଏହି ଯେଉଁ ଅଞ୍ଚଳ ଦେଖୁଛନ୍ତି ବିଭିନ୍ନ ଅଞ୍ଚଳରୁ ସ୍କୁଲ ଛାତ୍ରଛାତ୍ରୀମାନେ ଆସିକି ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ମଧ୍ୟ ପହଞ୍ଚିବେ ଧନ ମଧ୍ୟ ପ୍ରୋଗ୍ରାମ ରହିଛି ଆଉ କି ସମୟରେ ଏଇ ଅଞ୍ଚଳ ପୁଣି ଲୋକ ଲୋକମାନଙ୍କର ଗହଳି ବଢ଼ିବ ଏବଂ ପୁଣି ଥରେ ବୀରଙ୍କର ସଂଗ୍ରାମୀ ଜୀବନର ସ୍ମୃତି ଚାଳନ କରାଯିବ